ହେଉଛୁ ସିଭି ରମନ ଗ୍ରୁପର ପିଲା। ପକ୍ଷୀଟି ଗଛରେ ବସା ତିଆରି କରି ଏବଂ ସେହି ବସାରେ ଅଣ୍ଡା ଦେଉଥିବାର ପ୍ରକଳ୍ପ ଦିଆଯାଇଥିଲା। ଆମେ ଯେପରି ଘର ତିଆରି କରି ରହିଥାଉ, ପକ୍ଷୀଟିଏ ମଧ୍ୟ ସେପରି ବସା ତିଆରି କରି ରହିଥାଏ। ପକ୍ଷୀଟି ନିଜ ଥଣ୍ଟ ସାହାଯ୍ୟରେ ବହୁତ ସୁନ୍ଦର ବସା ତିଆରି କରିଥାଏ। ସେ ନିଜ ବସାଟିକୁ ଏତେ ମଜବୁତ ଭାବରେ ତିଆରି କରିଥାଏ ଯେ ଝଡ଼ ବର୍ଷା ହେଲେ ମଧ୍ୟ କିଛି ହୋଇନଥାଏ। ଆମେ ହେଉଛୁ ଅବଦୁଲ କଲାମ ଗ୍ରୁପର ପିଲା। ଆମକୁ ବିଭିନ୍ନ ପକ୍ଷୀମାନଙ୍କର ପର ସଂଗ୍ରହ କରିବାର ପ୍ରକଳ୍ପ ଦିଆଯାଇଥିଲା। ଆମେ ଏହିସବୁ ପର ସଂଗ୍ରହ କରିଛୁ, ଯେପରିକି ମୟୂର, ପାରା, କାଉ, ହଂସ, ବଣି, କୁକୁଡ଼ା, ବଗ, ରଙ୍ଗୀନ ପାରା। ପକ୍ଷୀମାନଙ୍କର ବିଭିନ୍ନ ରଙ୍ଗର ପର ଯୋଗୁଁ ସେମାନେ ବହୁତ ସୁନ୍ଦର ଲାଗନ୍ତି। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ଆମେ ହେଉଛୁ ମ୍ୟାଡ଼ାମ୍ କ୍ୟୁରି ଗ୍ରୁପ ପିଲା। ଆମକୁ ପକ୍ଷୀର ଇଂରାଜୀ ନାମ ଏବଂ ବୈଜ୍ଞାନିକ ନାମ ଲେଖିବାକୁ କୁହାଯାଇଥିଲା, ଯେମିତିକି କାଉର ବୈଜ୍ଞାନିକ ନାମ ହେଉଛି କୋର୍ଭସ୍ ସ୍ପ୍ଲେଣ୍ଡେନ୍ସ। ପାରାର ବୈଜ୍ଞାନିକ ନାମ ହେଉଛି କୋଲୁମ୍ବା ଲିଭିଆ। ମୟୂରର ବୈଜ୍ଞାନିକ ହେଉଛି ପାଭୋ କ୍ରିଷ୍ଟାଟସ୍। ଶୁଆର ବୈଜ୍ଞାନିକ ନାମ ହେଉଛି ସିଟାକୁଲା କ୍ରମେରି। କୋଇଲିର ବୈଜ୍ଞାନିକ ନାମ ହେଉଛି କୁକୁଲାସ୍ ମାଇକ୍ରୋଟେରସ୍। ବଣିର ବୈଜ୍ଞାନିକ ନାମ ହେଉଛି ଆକ୍ରିଡୋଟେରେସ୍ ଟ୍ରିଟିସ୍। ମାଛରଙ୍କାର ବୈଜ୍ଞାନିକ ନାମ ହେଉଛି ଆଲସେଡୋ ଏଟିସ୍। ପେଚାର ବୈଜ୍ଞାନିକ ନାମ ହେଉଛି ବୁବୋ ବେଙ୍ଗାଲିନ୍ସିସ୍। ଆମେ ହେଉଛୁ ନ୍ୟୁଟନ ଗ୍ରୁପ ପିଲା। ଆମକୁ ବିଭିନ୍ନ ପକ୍ଷୀମାନଙ୍କର ଚିତ୍ର କରିବାକୁ ଦିଆଯାଇଛି, ଯେମିତିକି କାଉ, ପାରା, ଶୁଆ, ବଗ, ହଂସ। ଏହି ପକ୍ଷୀମାନେ କ'ଣ କ'ଣ ଖାଇଥାନ୍ତି ତାହା ମଧ୍ୟ ଲେଖାଯାଇଛି, ଯେପରିକି କାଉ ଭାତ, ମାଂସ, ଅଣ୍ଡା ଆଦି ଖାଇଥାଏ। ଶୁଆ ଖାଇଥାଏ ସେଉ, ପିଜୁଳି, କ୍ଷୀର ଭାତ, ଲଙ୍କା ଖାଇଥାଏ। ପାରା ଖାଇଥାଏ ଧାନ, ଗହମ, ଖୁଦ ଇତ୍ୟାଦି। ବଗ ଖାଇଥାଏ କଙ୍କଡ଼ା, ମାଛ, ପୋକ ଆଦି ଖାଇଥାଏ। ହଂସ ଖାଇଥାଏ ମାଛ, ବିଭିନ୍ନ ପ୍ରକାର ଶସ୍ୟ ଖାଇଥାଏ। ଅର୍ଚ୍ଚିତା, ଟିକେ ଦେଖିଲ, ଉପର ଚାରିଟା ଯେଉଁ ବୈଜ୍ଞାନିକ ନାମ ଲେଖା ହେଇଛି, ତା ତଳେ ଆମର ଅଣ୍ଡରଲାଇନ୍ କରାହେଇଛି, କିନ୍ତୁ ତଳ ଚାରିଟାରେ ଅଣ୍ଡରଲାଇନ୍ କରାଯାଇ ନାହିଁ। କାହିଁକି ଏମିତି ହେଇଛି କହିଲ? ସାର୍, ନିୟମ ଅନୁସାରେ ଆମେ ଯଦି ବୈଜ୍ଞାନିକ ନାମକୁ ଇଟାଲିକ୍ ଅକ୍ଷରରେ ଲେଖୁଛେ, ତା ତଳେ ଗାର ଦିଆଯାଏ ନାହିଁ। ବଢ଼ିଆ କହିଲ, ଭେରି ଗୁଡ୍। ତୃପ୍ତିସ୍ମିତା, କହିଲ, ଆମର ଯେଉଁ ବୈଜ୍ଞାନିକ ନାମକରଣ ଅଛି ସେଇଟା ଦୁଇ ପଦ। ଆଚ୍ଛା କହିଲ, କେଉଁଟା ଜାତି, କେଉଁଟା ପ୍ରଜାତି? ସାର୍, ପ୍ରଥମ ପଦଟି ହେଉଛି ପ୍ରଜାତି ଏବଂ ଦ୍ୱିତୀୟ ପଦଟି ହେଉଛି ଜାତି। ବାহ, ବହୁତ ବଢ଼ିଆ। ଅର୍ଚ୍ଚିତା, ଆଉ କ'ଣ ନିୟମ ଅଛି ଟିକେ କହିଲ? ସାର୍, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହେବ ଏବଂ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହେବ। ବହୁତ ବଢ଼ିଆ, ଭେରି ଗୁଡ୍।